ଜୟ ଶ୍ରୀ ଲକ୍ଷ୍ମୀନାରାୟଣ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ସପ୍ତକୁଞ୍ଜ ପରିବାରର ସ୍ୱର ଓ ଆବୃତ୍ତିର ବେଳାର ସପ୍ତଚତ୍ୱାରିଂଶ ଭାଗକୁ ମୁଁ ସଙ୍ଗୀତା ବାରିକ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ, ପୁଣି ଆସନ୍ତାକାଲିର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଆଜିର ଦିନଟି ଅତ୍ୟନ୍ତ ଶୁଭ। ପ୍ରତ୍ୟେକ ଶୁଭ କାର୍ଯ୍ୟ ବିନା ପଞ୍ଜିକା ଦେଖି ଏହି ତିଥିରେ କରାଯାଏ। ଏହାର ପ୍ରତ୍ୟେକ କ୍ଷଣ ଯେମିତି ଅତ୍ୟନ୍ତ ଶୁଭ। କୋଟି କୈବଲ୍ୟନାଥ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଶୁଭ ଅନୁକୂଳ ମଧ୍ୟ ଆଜିର ଦିନରେ ହୋଇଥାଏ। ପ୍ରତ୍ୟେକ ହିନ୍ଦୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ଚରଣ କମଳରେ ବାଢ଼ି ଦେଇଥାଏ ଶ୍ରଦ୍ଧା ସୁମନ। ଆମ ପରମ୍ପରାରେ ବିଶ୍ୱାସ ଅଛି ଯେ ଆଜିର ଦିବସରେ ଜଳଦାନ କଲେ ପୁଣ୍ୟ ଫଳ ମିଳେ, ଅନ୍ନଦାନ କଲେ ବୈକୁଣ୍ଠ ପ୍ରାପ୍ତ ହୁଏ। ବୈଶାଖ ମାସର ତାପକ୍ଲିଷ୍ଟ ଶରୀରକୁ ଶୀତଳତା ଦେବା ପାଇଁ ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲେପ କରାଯାଇଥାଏ, ଆଉ ତାପରେ ପ୍ରଭୁଙ୍କୁ ଚନ୍ଦନ ପୋଖରୀ ବା ନରେନ୍ଦ୍ର ପୋଖରୀକୁ ନିଆଯାଇଥାଏ ଚନ୍ଦନ ଯାତ୍ରା ପାଇଁ। ଓଡ଼ିଶା ଏକ କୃଷିପ୍ରଧାନ ରାଜ୍ୟ, ତେଣୁ କୃଷି ଆମ ସମସ୍ତଙ୍କର ପରିଚୟ। ଆଜିର ଶୁଭ ଦିନରେ କୃଷକ ଭାଇ ଲକ୍ଷ୍ମୀନାରାୟଣଙ୍କୁ ସ୍ମରଣ କରି ମାଟି ପୂଜନ କରି ବପନ କରିଥାଏ ତାର ପ୍ରଥମ ଅଖିମୁଠି, ଆଉ ଆଶା ବାନ୍ଧିଥାଏ ସମଗ୍ର ସମାଜର ଉଦର ଭରଣ ପାଇଁ। ଏମିତି ଅନେକ ବିଶେଷତା ଅଛି ଏହି ଅକ୍ଷୟ ତୃତୀୟା ଦିବସରେ। ସମୟର ପ୍ରତିବନ୍ଧକ ଯେହେତୁ ଅଛି, ତେଣୁ ଆଗକୁ ନଯାଇ ଆସନ୍ତୁ ନା ସେହି ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ପଦାରବିନ୍ଦରେ ଭକ୍ତି ଅର୍ଘ୍ୟ ବାଢ଼ି ଆରମ୍ଭ କରିବା ଆଜିର ଏହି ସ୍ୱର ଓ ଆବୃତ୍ତିର ବେଳା। ଗତ ଶନିବାର ଯେଉଁ କବିବୃନ୍ଦ ଏହି ବେଳାରେ ଭାଗ ନେଇଥିଲେ ସେମାନେ ହେଲେ ସୁଜିତ ମିଶ୍ର, ପ୍ରେମଲତା ସାହୁ, ରାଜେଶ୍ୱରୀ ପଣ୍ଡା, ସୁଷମା ନାୟକ, ଦୁର୍ଯ୍ୟୋଧନ ବାରିକ, ସନ୍ତୋଷିନୀ ଦାସ, କାର୍ତ୍ତିକ ସେଠୀ, ନରୋତ୍ତମ ପାତ୍ର, ସୁଦ୍ରୁମା ପଣ୍ଡା, ଚୁମ୍କି ଦାସ, ବସନ୍ତ ପଣ୍ଡା, ଶିଶିର ହାଜିରା, ତାପ୍ତିମୟୀ ପଣ୍ଡା ମିଶ୍ର, ଅକ୍ଷୟ କୁମାର ବେହେରା। ସମସ୍ତଙ୍କୁ ମୁଁ ହୃଦୟରୁ ଅଜସ୍ର କୃତଜ୍ଞତା ଜ୍ଞାପନ କରୁଛି, ଆଉ ଆଶା କରୁଛି କି ଆପଣମାନେ ସମସ୍ତେ ଆଜିର ଏହି କାର୍ଯ୍ୟକ୍ରମରେ ଭାଗ ନେଇ ଆପଣମାନଙ୍କ ଶବ୍ଦ ମାଧୁରୀରେ ଏହି ବେଳାକୁ ମଧୁମୟ କରିବେ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।